ଆଜି ବୀର ସୁରେନ୍ଦ୍ର ସ୍ୱାଇଁଙ୍କ ଜୟନ୍ତୀ ବୀର ସୁରେନ୍ଦ୍ର ସ୍ୱାଇଁଙ୍କ ଜୟନ୍ତୀ ତାଙ୍କ ଜନ୍ମସ୍ଥାନ ଖିଣ୍ଡା ସମେତ ସମ୍ବଲପୁରର ବିଭିନ୍ନ ସ୍ଥାନରେ ପାଳିତ ହେଉଛି। ସ୍ୱାଧୀନତା ପାଇଁ ପ୍ରାଣବଳି ଦେଲେ କିନ୍ତୁ ନଈ ନଥିଲେ ସମ୍ବଲପୁରର ବୀର ସୁରେନ୍ଦ୍ର ସ୍ୱାଇଁ। 1809 ଆଜିର ଦିନରେ ସେ ଜନ୍ମଗ୍ରହଣ କରିଥିଲେ। 1857 ସିପାହୀ ବିଦ୍ରୋହ ପୂର୍ବରୁ ସେ ବ୍ରିଟିଶ ସରକାରଙ୍କ ବିରୋଧରେ ଆନ୍ଦୋଳନ ଆରମ୍ଭ କରିଥିଲେ। ଜୀବନକାଳରେ ସେ ଅଧା ସମୟ କାରାଗାରରେ କାଟିଥିଲେ। ଶେଷ ନିଶ୍ୱାସ ଯାଏଁ ସେ ବନ୍ଦୀ ଜୀବନ ବିତାଇଥିଲେ। ସମଗ୍ର ବିଶ୍ୱର ମୁକ୍ତିକାମୀ ମଣିଷମାନଙ୍କର ସଂଘର୍ଷ ସଂଗ୍ରାମର ଇତିହାସର ଆଜି ପବିତ୍ର ଦିନ। ଏ ରାଷ୍ଟ୍ର ଦୁଇଟି ମହାମାନବ ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି ଜନ୍ମଜୟନ୍ତୀ। ଆଜି ସର୍ବତ୍ର ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ। ତାଙ୍କର ତ୍ୟାଗପତ୍ର ଇତିହାସକୁ ଆମେ ସ୍ମରଣ କରୁଛୁ। ଯେଉଁ ଜାତି ନିଜର ଅତୀତକୁ ଭୁଲିଯାଏ, ଅତୀତର ବରପୁତ୍ରମାନଙ୍କୁ ଭୁଲିଯାଏ, ତାଙ୍କର ତ୍ୟାଗପୂତ ଇତିହାସକୁ ବିସ୍ତୃତ ହୁଏ, ସେ ଜାତି ତାର ଭବିଷ୍ୟତ ଗଢ଼ିପାରେ ନାହିଁ। କୋଭିଡ଼ର କଟକଣା ଯୋଗୁଁ ବିଗତ 2 ବର୍ଷ ଧରିକରି ଯେଉଁ ଢଙ୍ଗରେ ଏ ମହାନ ବରପୁତ୍ର 2 ଜଣଙ୍କର ଜନ୍ମଦିନ ପାଳନ ହେବାର କଥା ହୋଇପାରିନଥିଲା, ସେଇଟା ଆମକୁ ବହୁତ ଦୁଃଖ ଦେଇଥିଲା। କିନ୍ତୁ ଏ ବର୍ଷ ଅତି ଧୁମଧାମରେ ସମସ୍ତଙ୍କର ସଂଶ୍ଲିଷ୍ଟି ଭିତରେ ସମସ୍ତଙ୍କୁ ସାମିଲ କରିକିରି ଜିଲ୍ଲା ପ୍ରଶାସନ ତରଫରୁ ବୀର ସୁରେନ୍ଦ୍ର ସାଏ ବରପୁତ୍ରଙ୍କର ଜୟନ୍ତୀ ତଥା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ଆଜି ପାଳନ କରାଯାଉଛି। ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ପ୍ରତିବର୍ଷ ବହୁତ ଧୁମଧାମରେ ହୁଏ, ଆଉ ଏ ବର୍ଷ ଆହୁରି ବହୁତ ଧୁମଧାମରେ ହେଉଛି। କାହିଁକି ଏଇ 2 ବର୍ଷ କରୋନା ଲାଗି ବନ୍ଦ ଥିଲା ଆମର ଜୟନ୍ତୀ କାର୍ଯ୍ୟକ୍ରମ, ଆଉ ଏ ବର୍ଷ ସେଥିର୍ଲାଗି ବହୁତ ଉତ୍ସାହ ଦେଖାଯାଉଛି ସମ୍ବଲପୁର ଟାଉନରେ। ମାନେ ଜିଲ୍ଲା ପ୍ରଶାସନ ସାଙ୍ଗରେ ମିଶିକରି ଓଡ଼ିଶା ସାଂସ୍କୃତିକ ସମାଜ ପାଳନ କରୁଛି, ସିଆଡ଼େ ସମ୍ବାଦ ଦଳ ପାଳନ କରୁଛନ୍, ସିଆଡ଼େ ଆଉ ଗୋଟେ ସ୍ୱାଧୀନତା ସଂଗ୍ରାମୀ ସ୍ମୃତି କମିଟି ଗୋଟେ ପାଳନ ହେଉଛି, ତ ବହୁତ ଖିଣ୍ଡାରେ ପାଳନ ହେଉଛି। ତ ଆସ୍ତେ ଆସ୍ତେ ଦେଖାଯାଉଛି ଯେ ଦିନକୁ ଦିନ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତି ଆଉ ନେତାଜୀ ସୁଭାଷ ବୋଷଙ୍କ ପ୍ରତି ଯେନ୍ ସମ୍ମାନ ଆହୁରି ବଢ଼ି ବଢ଼ି ଚାଲିଛି।